ଆପଣମାନେ ଦେଖିପାରୁଥିବେ ସନା ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବି ସିଟ୍ ଆସିଛି। ଦେଖନ୍ତୁ କେଉଁ ଭଳିଆ ଜାଗାରେ ମୁଁ ଡ୍ୟୁଟି କରିଛି। ଦେଖନ୍ତୁ ଏଇ ଯେ ଆମର ପୋଷ୍ଟ, ଦେଖନ୍ତୁ ପୁରା ଜଙ୍ଗଲ, ହାତୀ ଆସିବାରେ ବହୁତ ସମ୍ଭାବନା। ଦେଖନ୍ତୁ କେତେ ଭୟଙ୍କର ଜାଗାରେ ଆମେ ଡ୍ୟୁଟି କରୁଛୁ। ଦେଖନ୍ତୁ ପୋଷ୍ଟରୁ ବହୁତ ପାଖରେ ଜଙ୍ଗଲ ପୁରା ଲାଗିଛି। ଏହା ଧୀରେ ଭାଲୁ ବାହାରିବେ, ହାତୀ ବି ବାହାରିବେ। ବହୁତ ଡର ଲାଗୁଛି, ତା ଭିତରେ ଆମେ ଡ୍ୟୁଟି କରୁଛୁ। ଯୋଉ ଡଙ୍ଗ ଦେଖାଯାଉଛି ମେଟେରିଆଲ। পোস্ট একটা খালি গাড়ি আসছে।